ଶିକ୍ଷାଦାନ ପାଇଁ ଏହି ଦିଗକୁ ବଜାୟ ରଖି କିପରି ଆମେ ଦଶମିକ ପ୍ରଣାଳୀ ଶିଖାଇବା ଏବଂ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା ଆମେ ଏହି ହଳଦିଆ କ୍ୟୁବ୍ ବ୍ୟବହାର କରିବା ଆମେ ଏହାକୁ ଏକ ଦଶମିକ ସେଟ୍ ସହିତ ବ୍ୟବହାର କରିବା ଆମ ପାଖରେ ଏକ ବଡ଼ ହଳଦିଆ ଖଣ୍ଡ ଅଛି ଏବଂ ଏହିପରି ଦଶଟି ସମାନ ଖଣ୍ଡ ଅଛି ଏବଂ ଏହିପରି ସମାନ ଶହେ ଖଣ୍ଡ ଅଛି ଏହା ହେଉଛି ଦଶମିକ ସେଟ୍ ଆମେ ଏକ ଟ୍ରେରେ ସେମାନଙ୍କୁ ରଖୁଛୁ ଦଶମିକ ସେଟ୍ ଓ ଦଶମିକ ଟ୍ରେ ଏହା ବ୍ୟତୀତ ଆମେ ଏହି ବେସ୍ ଟେନ୍ ବ୍ଲକ୍ର ଆମେ ଏହି ବେସ୍ ଦଶ ବ୍ଲକ୍ର ବ୍ୟବହାର କରିଥାଉ ତାହା ହେଉଛି ପିଲାମାନଙ୍କୁ ଏହି ଧାରଣା କହିବା ଯେ ଆମେ କିପରି ଏଠାରୁ ଯିବା ଏବଂ ଦଶମିକ ପ୍ରଣାଳୀ ବିଷୟରେ ଏବଂ ଦଶମିକ ପ୍ରଣାଳୀ ବିଷୟରେ ଜାଣିବା ଖେଳନା ଟଙ୍କା ଓ ଖେଳନା ମୁଦ୍ରା ଆମେ ଏହାକୁ ମଧ୍ୟ ବ୍ୟବହାର କରିପାରିବା ଏଗୁଡ଼ିକ ହେଉଛି ଗୋଟିଏ ଟଙ୍କାର ଏକକ ଏବଂ ଆମେ ଏକ ପଇସା ଓ ଦଶ ପଇସାର ଧାରଣା ବ୍ୟବହାର କରୁ ଆମେ ପଚାଶ ପଇସା ଓ ପଚିଶ ପଇସା ମୁଦ୍ରା ବ୍ୟବହାର କରୁନାହୁଁ ଏହାପରେ ଆମେ ଦଶମିକର ସ୍ଥାନୀୟ ମୂଲ୍ୟ ଖଣ୍ଡ ବ୍ୟବହାର କରୁ ଏହାର ଶତକ ଓ ଦଶକ ସ୍ଥାନ ଅଛି ଆମେ ଏହାକୁ ମଧ୍ୟ ବ୍ୟବହାର କରିବୁ ଆମ ପାଖରେ ଦଶମିକ ଷ୍ଟ୍ରିପସ୍ ଅଛି ଆମେ ଏହାକୁ ସ୍ଥାନୀୟ ମୂଲ୍ୟ ଷ୍ଟ୍ରିପ ସହ ବ୍ୟବହାର କରିବୁ ଏହାର ଶତକ ଓ ଦଶକ ସ୍ଥାନ ରହିଛି ଆମେ ଏହାକୁ ମଧ୍ୟ ବ୍ୟବହାର କରିବୁ ଆମ ପାଖରେ ଦଶମିକ ଷ୍ଟ୍ରିପ୍ସ ଅଛି ଆମେ ଏହାକୁ ସ୍ଥାନୀୟ ମୂଲ୍ୟ ଷ୍ଟ୍ରିପ୍ସ ସହ ବ୍ୟବହାର କରିବୁ ଦଶ ଶହେ ହଜାରେ ଏକ ଏକକ ତେଣୁ ସ୍ଥାନୀୟ ମୂଲ୍ୟ ଷ୍ଟ୍ରିପ୍ ଓ ଦଶମିକ ସ୍ଥାନୀୟ ମୂଲ୍ୟ ଷ୍ଟ୍ରିପ୍ ଏହି ସମସ୍ତ ଶିକ୍ଷଣ ସାମଗ୍ରୀଗୁଡ଼ିକ ଗୋଟିଏ ସ୍ଥାନୀୟ ମୂଲ୍ୟ ସାରଣୀ କିମ୍ବା ସ୍ଥାନୀୟ ମୂଲ୍ୟ ପଟିରେ ବ୍ୟବହୃତ କରିହେବ ଆମେ ଏହି ଦୁଇଟି ପଟିକୁ ବ୍ୟବହାର କରିବା ଉଚିତ ବିଶେଷ କରି ବେଶ୍ ଦଶ ବ୍ଲକ୍ ଦଶମିକ ସେଟ୍ ଖେଳନା ଟଙ୍କା ମୁଦ୍ରା এই সমস্ত সামগ্রী পাই আমি এই পটি ব্যবহার করা আবশ্যক ଚାଲନ୍ତୁ ଏକ ଛୋଟ ସମସ୍ୟା ନେବା ସେଠାରେ କିଛି ହଳଦିଆ କ୍ୟୁବ୍ ଅଛି ଏକକ କ୍ୟୁବ୍ ଏଠାରେ କିଛି ଅଛି ମୁଁ ଆଉ କିଛି ଯୋଗ କରିବି ମୁଁ ଜାଣିନାହିଁ ଏଠାରେ କେତୋଟି ଅଛି ଯଦି ମୁଁ ଗଣିବି ତେବେ ମୁଁ ଜାଣିବି ଯେ ଏଠାରେ କେତେ ଅଛି আসন্ত কব্যা যে যেত দশমিক প্রণালী উদ্ভাবিত হয়ে ন ভারতীয় মানে উদ্ভাবন করে যদি আমাদের দশমিক ব্যবস্থা নথ হয়েথা এষয়ে ভাব এইপরি একক মো পাখে এক হাজার দুই হাজার দশ হাজার এবং কিছু কোটি থাইপরে কি মো পাখে কেবল একক অ ଆଉ କିଛି ନାହିଁ ଦଶର ଏଇ ବାଡ଼ି ନୁହେଁ କିମ୍ବା ଶହର ଥାଳି ନୁହେଁ ଏକ ହଜାରର କଠିନ ମଧ୍ୟ ନୁହେଁ ଆଉ କିଛି ନୁହେଁ ମୋ ପାଖରେ ଦଶମିକ ବ୍ୟବସ୍ଥା ନାହିଁ ଦୁଇଶହ ଛପନଟି ହଳଦିଆ କ୍ୟୁବ୍ ଗଣନା କର ତୁମେ କେତେ ସମୟ ନେବ

ପିଲାମାନେ ଦଶମିକ ପ୍ରଣାଳୀ ପସନ୍ଦ କରିବେ କି ଯଦି ଆମେ ଏହାର ଉଦାହରଣ ନେବା ଯଦି ତୁମେ ଦଶମିକ ପ୍ରଣାଳୀ ପସନ୍ଦ କର ଦଶମିକ ସଂଖ୍ୟାକୁ କିପରି ଦେଖିବ ତାହା ହେଉଛି କୌତୁହଳ ପ୍ରବଣତା ଯାହା ଆମେ ସେମାନଙ୍କ ମଧ୍ୟରେ ସୃଷ୍ଟି କରିବା ଆବଶ୍ୟକ ଆସନ୍ତୁ ମୋର ଚାରିଜଣ ବନ୍ଧୁଙ୍କ ସମସ୍ୟା ନେବା ମୋତେ କିଛି ଟଙ୍କା ଦେଲେ ମୋତେ ଚକୋଲେଟ୍ କିଣିବାକୁ କହିଲେ ସମସ୍ତ ଟଙ୍କା ଖର୍ଚ୍ଚ କରି ଚକୋଲେଟ୍ ଆଣ ମୁଁ ଦୋକାନକୁ ଯାଇ ଏହା କିଣିଲି ଦୋକାନୀ ମୋତେ ଅନେକ ଚକୋଲେଟ୍ ଦେଲେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ତେରଟି ଚକୋଲେଟ୍ ମୋତେ ଚାରିଜଣ ସାଙ୍ଗଙ୍କୁ ବାଣ୍ଟିବାକୁ ପଡ଼ିବ ମୁଁ ଚକୋଲେଟ୍ ପାଇଁ ମୋର ଟଙ୍କା ଦେଇନାହିଁ ମୋର ସାଙ୍ଗମାନେ ଟଙ୍କା ଦେଇଥିଲେ ମୋତେ ଚକୋଲେଟ୍ ଦେବାକୁ ପଡ଼ିବ ମୋର ବନ୍ଧୁମାନେ ଅପେକ୍ଷା କରିଛନ୍ତି ଯେ ମୁଁ ଫେରିଆସି ସେମାନଙ୍କୁ ଚକୋଲେଟ୍ ଦେବି ଆସ ଦେଖିବା ପ୍ରତ୍ୟେକ କେତେ ପାଇବେ ଯେହେତୁ ସେମାନେ ଟଙ୍କା ପଇଠ କରିଛନ୍ତି ମୋତେ ସମାନ ଭାବରେ ଦେବା ପାଇଁ ହେବ ପ୍ରତ୍ୟେକ ଗୋଟିଏ ଲେଖାଏଁ ପାଇଲେ ସେମାନେ ଅପେକ୍ଷା କରିଛନ୍ତି ପ୍ରତ୍ୟେକ ତିନୋଟି ପାଇଲେ ଗୋଟିଏ ବଳକା ରହିଗଲା ମୁଁ କହୁଛି ଦେଖ ମୁଁ ତୁମ ପାଇଁ ଚକୋଲେଟ୍ ଆଣିଥିଲି ମୁଁ ଏହାକୁ ଖାଇଦେବି କି ସେମାନେ କହିଲେ ଦେଖ ତୁମେ ଏହା ପାଇଁ ଟଙ୍କା ଦେଇନାହୁଁ ତେଣୁ ତୁମେ ଏହାକୁ ଖାଇପାରିବ ନାହିଁ ଏହା ଆମର ଏବଂ ତୁମକୁ ଆମକୁ ଏହା ଦେବାକୁ ପଡ଼ିବ ବର୍ତ୍ତମାନ ମୁଁ କ'ଣ କରିବି ଏଠାରେ ଗୋଟିଏ ଚକୋଲେଟ୍ ଏବଂ ଚାରିଜଣ ଲୋକ ଅଛନ୍ତି କୌଣସି ପ୍ରକାର ବର୍ତ୍ତମାନ ମୁଁ ଏହାକୁ କାଟିବାକୁ ଯାଉଛି ଛୋଟ ଛୁରୀ ପାଇଁ ଏହାକୁ କାଟିପାରିବି କି ମୁଁ ଚାହୁଁଥିବା ଉପାୟରେ ଏହାକୁ କାଟିପାରିବି କି ଯଦି ଚାରିଜଣ ବଦଳରେ ପାଞ୍ଚ ଜଣ ଥାନ୍ତେ ମୋତେ ପାଞ୍ଚ ଖଣ୍ଡ କରିବାକୁ ପଡ଼ିଥାନ୍ତା ଛଅ ଖଣ୍ଡ ଯଦି ଛଅ ଜଣ ଥାନ୍ତେ ଖଣ୍ଡଗୁଡ଼ିକ ଅନିୟମିତ ହୋଇଥାନ୍ତା ବେଳେବେଳେ ଜଣେ ପଚାରିପାରନ୍ତି ଯେ ତାଙ୍କ ପାଇଁ ଅଧିକ ଏବଂ ମୋ ପାଇଁ କମ୍ କାହିଁକି ଆମର ମଧ୍ୟ ସେମିତି ପରିସ୍ଥିତି ଅଛି ତେବେ ମୋତେ ଭଲ ଭାବରେ କାଟିବାକୁ ପଡ଼ିବ କିପରି

କିନ୍ତୁ ମୋତେ ଏହାକୁ କାଟିବାକୁ ପଡ଼ିବ ସେମାନଙ୍କୁ ଦେବା ଜରୁରୀ ମୁଁ କ'ଣ କରିବି କେଉଁ ଗାଣିତକ ଧାରଣା ମୁଁ ବ୍ୟବହାର କରିପାରିବି ମୁଁ ଜାଣିଛି ଯଦି ମୋର ଦଶଟି ଏକକ ଥାଏ ତେବେ ମୁଁ ଏକ ନୀଳ ରଡ଼ ପାଇଥାନ୍ତି ତାହା ହେଉଛି ମୋତେ ଏହି ଦଶଟି ଏକକକୁ ଏକାଠି ରଖିବାକୁ ପଡ଼ିବ ସେତେବେଳେ ଯାଇ ମୁଁ ଏକ ରଡ଼ ପାଇଥାନ୍ତି ଏହା ମୁଁ ଆଗରୁ ଶିଖିଛି ମୁଁ ଦେଖିବାକୁ ଚାହୁଁଛି ଯେ ମୁଁ ଯାହା ଶିଖିଛି ତାହା ବ୍ୟବହାର କରିପାରିବି କି ଯେତେବେଳେ ଜଣେ ମୋତେ ଦଶଟି କ୍ୟୁବ୍ ମୁଁ ଗୋଟିଏ ରଡ଼ ପାଏ ଯାହାର ଦଶ ଏକକ ଅଛି ସେହିଭଳି ଯଦି ମୋର ଦଶଟି ନୀଳ ରଡ଼ ଥାଆନ୍ତା ମୁଁ ଗୋଟିଏ ସବୁଜ ପ୍ଲେଟ୍ ପାଇଥାନ୍ତି ଯଦି ମୋର ଏଭଳି ଦଶଟି ପ୍ଲେଟ୍ ମିଳିଥାନ୍ତା ମୁଁ ଏକ କ୍ୟୁବ୍ଡ ସମଘନ ପାଇଥାନ୍ତି ଯାହାର ଏକ ହଜାର ଏକକ ଅଛି ମୁଁ ଜାଣିଛି ଯେମିତି ଏକକରୁ ଦଶ ଏବଂ ଶହ ତିଆରି କରୁ ଆମେ ନିଶ୍ଚିତ ଭାବରେ କରୁ ବର୍ତ୍ତମାନ ମୋତେ ଯେତେବେଳେ ଗୋଟିଏ ଏକକକୁ କାଟିବାକୁ ପଡ଼ିବ ମୁଁ ସେଗୁଡ଼ିକୁ ଏକତ୍ର କରିନାହିଁ କିନ୍ତୁ ମୁଁ ସେଗୁଡ଼ିକୁ କାଟୁଛି ମୁଁ ଏହାକୁ ଦଶ ଖଣ୍ଡ କରିପାରିବି କି ଏଥିରୁ ଦଶ ଖଣ୍ଡ ତିଆରି କର ଏବଂ ସେହି ଖଣ୍ଡ ଗୁଡ଼ିକରୁ ପ୍ରତ୍ୟେକରୁ ଦଶ ଖଣ୍ଡ ତିଆରି କର ତାହା ହେଉଛି ଏହାର ଏକ ଶହ ଅଙ୍ଗ ଆଉଥରେ ସେଗୁଡ଼ିକରୁ ପ୍ରତ୍ୟେକକୁ ଦଶ ଖଣ୍ଡ ତିଆରି କର ତାପରେ ଏହା ହଜାରେ ଖଣ୍ଡ ହୋଇଯିବ ଆମେ ଏହିପରି ଖଣ୍ଡ ତିଆରି କରିପାରିବା କିନ୍ତୁ ବର୍ତ୍ତମାନ ମୋତେ ଚାରିଜଣଙ୍କୁ ଏହା ବାଣ୍ଟିବାକୁ ପଡ଼ିବ ତେବେ ଆମେ ଏହାକୁ ଦଶ ଖଣ୍ଡ କରିବା କି ଚାଲ ଏହାକୁ ଏକ ଯନ୍ତ୍ର ବ୍ୟବହାର କରି ସମତଳ ବା ସମାନ ଭାବରେ କାଟିଦେବା ଏହାକୁ ଦଶଖଣ୍ଡ କରିବି କାରଣ ଏହି ଦଶଖଣ୍ଡ ଦେଖିବାକୁ ବହୁତ ଛୋଟ ହୋଇପାରେ କିନ୍ତୁ ଏହାକୁ ସମତଳ କରି ବଡ଼ କରିଦେବା ଏକ ରୁଟି ପରି ମୁଁ ଏକ ଯନ୍ତ୍ର ବ୍ୟବହାର ମୁଁ ଏକ ଯନ୍ତ୍ର ସାହାଯ୍ୟରେ ସମତଳ କରିଦେଲି ଏହା ବର୍ତ୍ତମାନ ସମତଳ ଏହା ଏପରି ଦେଖାଯାଉଛି ସମାନ ଏକକ ସେହିପରି ଦେଖାଯାଏ ମୁଁ ଏହି ଏକକର ଦଶ ସମାନ ଖଣ୍ଡ ତିଆରି କରିବାକୁ ଚାହୁଁଛି କାରଣ ଏହା ବହୁତ ଛୋଟ ଦେଖାଯିବ ମୁଁ ଏହାକୁ ବଡ଼ କରି ଦେଖାଇଲି ବର୍ତ୍ତମାନ ମୁଁ ଏହାର ଦଶ ଖଣ୍ଡ ତିଆରି କରିବି ଯଦି ମୁଁ ଏହା କରେ ତେବେ ମୁଁ ଏହି ରଡ଼ଗୁଡ଼ିକ ପାଇବି କି ତେଣୁ ଦଶଟି ସମାନ ଅଂଶ ଏହି ତେରତମ ଖଣ୍ଡକୁ ଦଶ ଖଣ୍ଡରେ ପରିଣତ କରାଗଲା ସମତଳ କରି ଦଶ ସମାନ ଭାଗରେ ତିଆରି କରିବା ମୁଁ ଏହାକୁ ଅଲଗା କରିଦେବି କିନ୍ତୁ ପ୍ରକୃତରେ ଏହା ଏଠାରେ ଅଛି ମୁଁ ଚାରିଜଣଙ୍କ ମଧ୍ୟରେ ଏହା ବାଣ୍ଟି ପାରିବି କି ଚାଲ ମୁଁ ପ୍ରତ୍ୟେକଙ୍କୁ ଦୁଇଟି ଦେବି କାରଣ ମୁଁ ଜାଣେ ମୋ ପାଖରେ ଅଧିକ ଅଛି ବର୍ତ୍ତମାନ ମୋ ପାଖରେ ଆଉ ଦୁଇ ଖଣ୍ଡ ବଳିଲା ଆମେ ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକକୁ ଦଶ ଖଣ୍ଡ କରିପାରିବା କି ଚାଲ ଚେଷ୍ଟା କରିବା ମୁଁ କେତେ ପାଇବି ମୁଁ ଏହି ଦୁଇ ଖଣ୍ଡକୁ କୋଡ଼ିଏ ସମାନ ଅଂଶରେ ଭାଗ କରିଛି ଚାଲ ମୁଁ ପୁଣି ବାଣ୍ଟିବି ଚାଲ ମୁଁ ପ୍ରତ୍ୟେକଙ୍କୁ ତିନୋଟି ଦେବାକୁ ଚେଷ୍ଟା କରେ ଏକ ଦୁଇ ତିନି ଆମେ ଆଉ କେତେ ଅଧିକା ଦେଇପାରିବା ଚାଲ ପ୍ରତ୍ୟେକଙ୍କୁ ଆଉ ଗୋଟିଏ ଲେଖାଇ ଦେବା ମୁଁ ଆଉ ଗୋଟିଏ ଅଧିକା ଦେଇପାରେ ସମସ୍ତେ କେତୋଟି ପାଇଲେ ସମସ୍ତେ ତିନୋଟି ଚକୋଲେଟ୍ ପାଇଲେ ତିନୋଟି ପୂର୍ଣ୍ଣ ଚକୋଲେଟ୍ ଆମର ଚତୁର୍ଥ ଚକୋଲେଟ୍ ସହିତ ଅସୁବିଧା ଥିଲା ସେଇ ଚତୁର୍ଥ ଚକୋଲେଟ୍ କିମ୍ବା ତେରତମ ଚକୋଲେଟ୍ ମୋ ପାଖରେ ଥିଲା ଗୋଟିଏ ରଡ଼୍ର ଦଶ ଖଣ୍ଡ ଅଛି ଶହେଟି ଏପରି ଛୋଟ ଖଣ୍ଡ ଏବଂ ପାଞ୍ଚ ଖଣ୍ଡ ତା ହେଉଛି ପଚିଶଟି ଛୋଟ ଖଣ୍ଡ ଏ ହେଉଛି ଗୋଟିଏ ରଡ଼ର ଦଶ ଖଣ୍ଡ ଅଛି ଦଶଟି ଏପରି ଛୋଟ ଖଣ୍ଡ ଏବଂ ପାଞ୍ଚ ଖଣ୍ଡ ତାହା ହେଉଛି ପଚିଶଟି ଛୋଟ ଖଣ୍ଡ ଅର୍ଥାତ୍ ଚକୋଲେଟ୍କୁ ଶହେ ଖଣ୍ଡ କରି ସମସ୍ତଙ୍କୁ ପଚିଶ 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 କରି ଖଣ୍ଡ ଦିଆଗଲା ତେଣୁ ସେମାନେ ଚତୁର୍ଥ ଚକୋଲେଟ୍ର ଏକଶହ ଖଣ୍ଡରୁ ପଚିଶ ଖଣ୍ଡ ଲେଖାଏଁ ପାଇଲେ ଯଦି ମୁଁ ଗାଣିତ ଭାଷାରେ କୁହେ ସେମାନେ ତିନୋଟି ପୂର୍ଣ୍ଣ ଚକୋଲେଟ୍ ପାଇଲେ ଏବଂ ତିନୋଟି ପୂର୍ଣ୍ଣ ଏବଂ ମୁଁ ଗୋଟିଏ ବିନ୍ଦୁ ଦେବି ଏବଂ ପଚିଶ କାହିଁକି ଆମେ ଦୁଇ ଓ ପାଞ୍ଚ କହିବା ଏବଂ ପଚିଶ କହିବାନି କାରଣ ପଚିଶ ପୂର୍ଣ୍ଣ ଏହିପରି ଦେଖାଯାଏ ଆମେ ଏହା ଆଗରୁ ଶିଖିସାରିଛୁ କିନ୍ତୁ ଏହା ପଚିଶ ନୁହେଁ ଏହା ହେଉଛି ଏକକର ଏକ ଖଣ୍ଡ ତେଣୁ ଏହା ହେଉଛି ତିନି ଏବଂ ଦଶମିକ ବିନ୍ଦୁ ଏବଂ ଦୁଇ ଏବଂ ଏହି ଦୁଇଟି କ'ଣ ଅଟେ ଦଶ ମଧ୍ୟରୁ ଦୁଇଟି ଦଶ ମଧ୍ୟରୁ ଦୁଇଟି ଅଛି ଦଶମିକ ବିନ୍ଦୁ ପରେ ଏହା ହେଉଛି ଶହେ ମଧ୍ୟରୁ ପାଞ୍ଚ କିମ୍ବା ଶହେରେ ପଚିଶ ଏବଂ ଶହେ ମଧ୍ୟରୁ ପାଞ୍ଚକୁ କେବଳ ପାଞ୍ଚ କୁହାଯାଏ ତେଣୁ ତିନି ଦଶମିକ ଦୁଇ ପାଞ୍ଚ ତେଣୁ ଦଶମିକ ପ୍ରଣାଳୀକୁ ଏହିପରି ବଣ୍ଟନ ମାଧ୍ୟମରେ ଶିକ୍ଷା ଦିଆଯାଇପାରେ ଏହି ଚାରିଜଣ ସାଙ୍ଗ ମଧ୍ୟରେ ଭାବିପାରିବେ ଠିକ୍ ଆମ ପାଖରେ ତିନୋଟି ଚକୋଲେଟ୍ ଅଛି ଚତୁର୍ଥ ଚକୋଲେଟ୍ଟି ଏତେ ବଡ଼ ଯେ ଆମେ ପାଇଥିବା ଚକୋଲେଟ୍ଠାରୁ ଏହା ବଡ଼ ଠିକ୍ ଭାବିପାରିବେ କି ଆମେ ଏହାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛୁ ଆମେ ଏକା ସମତଳ କରି ଏହାକୁ ବଡ଼ କରି ସମାନ ଖଣ୍ଡରେ କାଟି ଏହାକୁ ଏପରି ଶିଖାଇଲୁ ଏହାକୁ ଏପରି ଦେଖାଇଲୁ କାରଣ ଏହା ବହୁତ ଛୋଟ ହୋଇଥାନ୍ତା କେବଳ ଏହା ଠିକ୍ ଭାବରେ ଦେଖାଯିବା ପାଇଁ ଆମେ ଏହାକୁ ବଡ଼ କରିଦେଲୁ ତେଣୁ ଏହା ଏକକଠାରୁ ଛୋଟ ଅଟେ ଶିକ୍ଷାର୍ଥୀମାନେ ଏହା ଚିନ୍ତା କରିବା ଉଚିତ ଅନ୍ୟଥା ସେମାନେ ଅନ୍ୟ କିଛି ଭାବିବେ ଏକକଠାରୁ ଦଶମିକ ସଂଖ୍ୟା ବଡ଼ ଅଟେ ଆମେ ଏକ ଛୋଟ ବସ୍ତୁ ଦେଖାଇ ପାରିବୁ ନାହିଁ ତେଣୁ ଆମେ ଏହାକୁ ବଡ଼ ଆକାରରେ ଦେଖାଇଥାଉ